ହାଏ, ନମସ୍କାର। ମୁଁ ଜୁଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ନେଇକି ପଳେଇ ଆସିଛି ଗୋଟେ ନୂଆ ଭିଡ଼ିଓକୁ, ଯେଉଁଟାକି ଆପଣମାନେ ଦେଖିଲେ ଖୁସି ହେଇଯିବେ। କାହିଁକି ନା ମାନେ ଆଜିକାଲି ଯେମିତି ପାର୍ଲରରେ ମାନେ ହଜାରେଠୁ ଷ୍ଟାର୍ଟିଂ କରିକି ମାନେ କେତେ ଏକ୍ସପେନ୍ସିଭ୍ ଫେସିଆଲ୍ ଗୁଡ଼ା ରହୁଛି, ତ ଆମେ ସେ ସବୁ ଜିନିଷ ଛାଡ଼ିକି ମୁଁ ଆଲୋଭେରାରେ କେମିତି ଫେସିଆଲ୍ କରାଯାଏ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ ଏଇଠି ଆମେ ଫେସିଆଲ୍ ପାଇଁ ଆମର ଆଲୋଭେରା ଜେଲ୍ ବନେଇଦେବା, କାହିଁକିନା ମୁଁ ମାର୍କେଟରେ ବିକା ହେଉଥିବା କୌଣସି ଆଲୋଭେରା ଜେଲ୍ ୟୁଜ୍ କରେ ନାହିଁ, କାହିଁକିନା ମୋତେ ଲାଗେ ସେଇଟା ଆର୍ଟିଫିସିଆଲ୍ କଲର୍ ମିଶେ, ତ ମୁଁ ୟୁଜ୍ କରେ ନାହିଁ। ଆଉ ଘରେ ଯେହେତୁ ଆଲୋଭେରା ପ୍ଲାଣ୍ଟ ଅଛି, ତ ରିଅଲ୍ ଜିନିଷକୁ ଛାଡ଼ିକି ଆର୍ଟିଫିସିଆଲ୍ ଜିନିଷ କାହିଁକି ୟୁଜ୍ କରିବି ମୁଁ? ତ ମୁଁ ସେଇଥିପାଇଁ ଗଛରୁ ଗୋଟେ ଆଲୋଭେରା ନେଇ ଆସିଛି। ତାକୁ ଭଲସେ ଧୋଇକି ଏମିତି କଟ୍ କରିକି ମଝିରୁ ଏମିତି ଆଲୋଭେରା ଜେଲ୍ ବାହାର କରିଦେବା। ତ ଆଲୋଭେରାକୁ ଆଜ୍ ଅ ଫେସିଆଲ୍ ଇନଗ୍ରିଡ଼ିଏଣ୍ଟ ମୁଁ ଏଇଥିପାଇଁ ବାଛିଲି, କାହିଁକିନା ଆଲୋଭେରା ଜେଲ୍ର ଗୋଟେ କୁଲିଂ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆପଣ ସ୍କିନ୍ ପାଇଁ ଗୋଟେ ଆଣ୍ଟି ଇନଫ୍ଲାମେଟରୀ ଭଳିଆ କାମ କରିବ। ଆପଣଙ୍କ ସନବର୍ନ ଯଦି ହେଇଥିବ, ସେଇଟା କମେଇବ। ଆଉ ଯଦି ସ୍କିନ୍ରେ କିଛି ଇରିଟେସନ୍ କି ରେଡ଼ନେସ୍ ହେଇଥିବ, ସେଇଟା ବି କମେଇବ। ଆଉ ସ୍କିନ୍କୁ ଭଲସେ ମଶ୍ଚରାଇଜ୍ କରିବା ସହିତ ମାନେ ଆଣ୍ଟି ଏଜିଂ ଭଳିଆ ବି ଆଲୋଭେରା ଭଲସେ କାମ ଦିଏ। ଆଉ ଯଦି ସ୍କିନ୍ରେ ଆପଣଙ୍କର କୌଣସି ପ୍ରକାର ଇନଫେକ୍ସନ୍ କି ଆକ୍ନେ ହେଇଛି, ସେଇଟା ବି ରିଡ୍ୟୁସ୍ କରେ। ଆଉ ଯଦି ଆପଣଙ୍କର କେବେ ନା କେବେ ପିମ୍ପଲ୍ ହେଇଥିଲା ଆଉ ତା'ର ଦାଗ ରହିଯାଇଛି, ତ ଏଇଟାକୁ ଆଲୋଭେରା ଜେଲ୍ର ଯଦି ଆପଣ ୟୁଜ୍ କରନ୍ତି କି ଫେସିଆଲ୍କୁ ଆଟଲିଷ୍ଟ 15 ଦିନକୁ ଥରେ ୟୁଜ୍ କରନ୍ତି, ଆପଣ ରେଜଲ୍ଟ ଦେଖିବେ, ତାପରେ ମୋତେ କହିବେ। ସେଇ ଯେଉଁ ଦାଗର ଧୀରେ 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 ଲାଇଟନିଂ ହେଇଯିବ, ମାନେ ଧୀରେ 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 କମିଯିବ। ତ ଏଇଠି ଦେଖିପାରୁଥିବେ, ଆମର ଜେଲ୍ ଅଲମୋଷ୍ଟ ବାହାରିଗଲାଣି। ତ ଏବେ ଆମେ ଏଇ ଜେଲ୍ଟାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଜେଲ୍କୁ ଗ୍ରାଇଣ୍ଡିଙ୍ଗ କଲାବେଳେ କୌଣସି ପାଣି ଦେବେ ନାହିଁ। ନର୍ମାଲ୍ ଯେମିତି ଗ୍ରାଇଣ୍ଡ କରାଯାଏ, ସେମିତି ହିଁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିକି ଆମର ଏଇଠି ଆଲୋଭେରା ଜେଲ୍ ରେଡ଼ି ହେଇଯାଇଛି। ମୁଁ ଗୋଟେ ବୋଲ୍କୁ ବାହାର କରିଦେଉଛି। ବୋଲ୍ରୁ ଭଲସେ ବାହାର କରିସାରିଲା ପରେ ଆମର ଆଲୋଭେରା ଜେଲ୍କୁ ନେଇକି ଆମେ ଫେସିଆଲ୍ କରିବା। ତ ଚାଲନ୍ତୁ। ତ ଏବେ ଯିବା ଫେସିଆଲର ପାଞ୍ଚଟା ଷ୍ଟେପ୍ ଉପରୁ। ଫାର୍ଷ୍ଟ ହେଲା cleansing, then scrubbing, then steaming, then face massage, then face pack, ଯେଉଁଟା ରହିବ ଆମର ଲାଷ୍ଟ। ତ ୟେସ୍, ତ ମୁଁ ଆଗକୁ ଆଗକୁ ଦେଖେଇବି ଯେ ଭିଡ଼ିଓରେ ମୁଁ କେମିତି କ'ଣ ୟୁଜ୍ କରୁଛି, ଆଉ କ'ଣ ମାନେ ସେ ଜିନିଷଟା ବି ଯେଉଁ ୟୁଜ୍ କରୁଛି, କ'ଣ ପାଇଁ ୟୁଜ୍ କରୁଛି, ସେଇଟା ୟୁଜ୍ କଲେ କ'ଣ ହେବ, ଡିଟେଲ୍ସରେ ଭିଡ଼ିଓଟା କହିବି, ଭିଡ଼ିଓରେ କହିବି। ତ ପ୍ଲିଜ୍ ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ ଯେ ମାନେ ଡିଟେଲ୍ସରେ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ମାନେ କିଚେନରେ ରହୁଥିବା ଜିନିଷ ବି ଆମ ସ୍କିନ୍ ପାଇଁ କେତେ ଭଲ। ତ ଚାଲନ୍ତୁ, ଆଉ ଡେରି କରିବେନି। ତ ଏଇଟା ଆମର ଫେସିଆଲର ଫାର୍ଷ୍ଟ ଷ୍ଟେପ୍, ଯେଉଁଟା ହେଉଛି କି କ୍ଲିନଜିଂ। ଆଉ କ୍ଲିନଜିଂ ପାଇଁ, କ୍ଲିନଜର୍ ବନେଇବା ପାଇଁ ଆମେ ଏଇଠି 2 ସ୍ପୁନ୍, ମାନେ 2 ଚାମଚ ଆଲୋଭେରା ଜେଲ୍ ସହିତ 2 ଚାମଚ କଞ୍ଚା କ୍ଷୀରକୁ ଭଲସେ ମିଶାଇଦେବା, ଆଉ ସେଇଟାକୁ ହିଁ ୟୁଜ୍ କରିବା ଆଜ୍ ଅ କ୍ଲିନଜର୍। ତ ଦେଖିପାରୁଥିବେ। ତ ଚାଲନ୍ତୁ। ତ ଆମର ଏଇଠି କ୍ଲିନଜର୍ ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଫେସ୍ରେ ଆପ୍ଲାଏ କରିବା ଭଲସେ। ଆଉ ଯେହେତୁ ଆମ କ୍ଲିନଜର୍ରେ କଞ୍ଚା କ୍ଷୀର ମିଶିଛି, ଆଉ କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ, କାହିଁକିନା କ୍ଷୀରରେ ଯେଉଁ ଗୋଟେ ଲାକ୍ଟିକ୍ ଏସିଡ଼୍ ଥାଏ, ସେଇଟା ଆମର ସ୍କିନ୍ର ପୋର୍ସକୁ ଭଲସେ ଡିପ୍ଲି କ୍ଲିନ୍ କରେ, ଯାହାଦ୍ୱାରା କି ଯଦି ଆମର ସ୍କିନ୍ର ପୋର୍ସ ଭଲସେ କ୍ଲିନ୍ ନ ହୁଏ, ତାହେଲେ ଆମକୁ ପିମ୍ପଲ୍ସ, ଆକ୍ନେ ବଗେରା ହୁଏ। ତ ସେଇଟା ଆଉ ହେବନି। ତ ୟେସ୍, ତ ଆମେ 2 ମିନିଟ୍ ଭଲସେ ମସାଜ କରିଦେବା, ଦେନ୍ ଧୋଇଦେବା। ତ ଏବେ ଯିବା ଆମେ ଫେସିଆଲର ସେକେଣ୍ଡ ଷ୍ଟେପ୍କୁ, ଯେଉଁଟା ହେଉଛି ସ୍କ୍ରବିଂ। ଆଉ ଏଇଠି ମୁଁ ଏଇଟା ନେଉଛି ରାଇସ୍ ଫ୍ଲୋର୍, ଯେଉଁଟାକି ଚାଉଳ ଚୁନା କହିପାରିବେ ଆପଣ। ଚାଉଳକୁ ଧୋଇଦେବେ ଗୋଟେ ଥର, ବାସ୍ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ପୁରା ପାଲସ କରିକି ଗ୍ରାଇଣ୍ଡ କରିବେନି, ଟିକେ ଦରଦରା ରଖିବେ ସ୍କ୍ରବିଂ ପାଇଁ। ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍ ମିଶାଇଲି, ତା ସହିତ ଏଇଠି ଗୋଲାପ ଜଳ ବି 2ଟା ସ୍ପୁନ୍, 2 ଚାମଚ ଗୋଲାପ ଜଳ ବି ମିଶାଇବି। ମିଶାଇକି ଭଲସେ ମିକ୍ସ କରିଦେବା। ସବୁ ଇନଗ୍ରିଡ଼ିଏଣ୍ଟ ଯେମିତି ମିଶିଯିବ ଭଲସେ। ମିକ୍ସ କରିସାରିଲା ପରେ ଆମର ଏଇଠି ରେଡ଼ି ହେଇଗଲା ସ୍କ୍ରବ୍ ପାଇଁ। ଦେନ୍ ଆମେ ଯିବା ଆପ୍ଲାଏ କରିବା। ତ ଚାଲନ୍ତୁ, ତ ଏବେ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ, ଯେଉଁଟାକି ହେଲା ଆମ ସ୍କ୍ରବ୍, ଦେଖିପାରୁଥିବେ। ତ ଆମେ ଏବେ ଏଇ ସ୍କ୍ରବ୍କୁ ଫେସ୍ରେ ଆପ୍ଲାଏ କରିବା। ଭଲସେ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ସ୍କିନ୍ ଯେତିକି ପ୍ରେସର୍ ନେଇପାରିବ, ପୁରା ଧୀରେ ଧୀରେ ଆପଣଙ୍କୁ 2 ମିନିଟ୍ ମସାଜ କରିବାର ଅଛି। ଆଉ ଆପଣ କହିବେ ଯେ ନାଇଁ, ମୁଁ ଏକାଥରେ ରଗଡ଼ିକି ସବୁ ମଳି ଧୂଳି ବାହାର କରିଦେବି, ବ୍ଲାକ୍ ହେଡ଼୍ସ ବାହାର କରିଦେବି, ହ୍ୱାଇଟ୍ ହେଡ଼୍ସ ବାହାର କରିଦେବି, ହେଇଯିବ ନା। ଏମିତି ବିଲକୁଲ ବି କରିବେ ନାହିଁ କେବେ ବି, କାହିଁକିନା ଆପଣଙ୍କର ଯେଉଁ ରାଇସ୍ ପାର୍ଟିକଲ୍ ଅଛି, ସେଇଟା ଆପଣ ସ୍କିନ୍କୁ ଖରାପ କରିପାରେ। ତ ଆପଣଙ୍କୁ ଧୀରେ ଧୀରେ ଜେଣ୍ଟଲ୍ ହ୍ୟାଣ୍ଡରେ ଆପଣଙ୍କୁ ମସାଜ କରିବାର ଅଛି ଆଟଲିଷ୍ଟ 2 ମିନିଟ୍। ତାପରେ ମସାଜ କରିସାରିଲା ପରେ ଆମକୁ ଥଣ୍ଡା ପାଣିରେ ଧୋଇଦେବାର ଅଛି। ତ ଚାଲନ୍ତୁ, ଆମେ ବି ଧୋଇଦେବା। ତ ଫେସିଆଲର ଥାର୍ଡ଼ ଷ୍ଟେପ୍ ଥାଏ ଷ୍ଟିମିଂ। ଯେହେତୁ ମୁଁ 2 ଦିନ ପୂର୍ବରୁ ଷ୍ଟିମ୍ ନେଇଯାଇଥିଲି, ତ ମୁଁ ଏବେ ନେଲିନି, କାହିଁକିନା ଏକ୍ସଟ୍ରିମ୍ ଷ୍ଟିମ୍ ନେଲେ ବି ଭଲ ନୁହେଁ। ତ ଏଇଠି ଆମେ ଯିବା ଡାଇରେକ୍ଟ ଫୋର୍ଥ ଷ୍ଟେପ୍ ଉପରକୁ, ଯେଉଁଟାକି ହେଲା ମସାଜ। ତ ମସାଜ ପାଇଁ ମୁଁ ଏଇଠି ଆଲୋଭେରା ଜେଲ୍ ନେଇଛି, ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍ ବି ନେଇଛି। ଆପଣ ଚାହିଁଲେ ଗ୍ଲିସେରିନ୍ ବି ନେଇପାରିବେ, ଯଦି ଆପଣଙ୍କ ଡ୍ରାଏ ସ୍କିନ୍। ତ ମୁଁ ଏଇଟାକୁ, ଏଇ ଜିନିଷଟା ଭଲସେ ମିଶାଇ ଦେବା। ଭଲସେ ମିଶାଇବେ। ଭଲସେ ମିଶାଇଲା ପରେ ଏଇଠି ଆମର ରେଡ଼ି ହେଇଗଲା ମସାଜ କ୍ରିମ୍। ତ ମସାଜ କରିବା ଚାଲନ୍ତୁ। ତ ଏବେ ଯିବା ଆମର ଫୋର୍ଥ ଷ୍ଟେପ୍କୁ, ଯେଉଁଟା ହେଲା ଫେସ୍ ମସାଜ। ଆଉ ଫେସ୍ ମସାଜ ପାଇଁ ଆମେ ମସାଜ କ୍ରିମ୍ ବନେଇ ଦେଇଛୁ ଅଲରେଡ଼ି। ଆଉ ଏବେ ଆମେ ଏଇ କ୍ରିମ୍ଟାକୁ, ମସାଜ କ୍ରିମ୍ଟାକୁ ଆପ୍ଲାଏ କରିବା। ଆପ୍ଲାଏ କରିସାରିଲା ପରେ 10ରୁ 15 ମିନିଟ୍ ଆଟଲିଷ୍ଟ ଆମକୁ ମସାଜ କରିବାର ଅଛି, କାହିଁକିନା ଯେତେ ସେ କ୍ରିମ୍ଟାକୁ ଆମେ ମସାଜ କରିବା, ତା ଦେହରେ ଯେଉଁ ଆମେ ଭିଟାମିନ୍ ଇ କ୍ୟାପସୁଲ୍ ପକାଇଛେ, ତା'ର ବି ସେ କାମ ଭଲସେ ଦେବ। ଭିଟାମିନ୍ ଇ ମାନେ ଆମ ସ୍କିନ୍କୁ ମଶ୍ଚରାଇଜ୍ କରେ, ନରିଶ୍ ବି କରେ, ତା ସହିତ ସ୍କିନ୍ରେ ଗୋଟେ ଗ୍ଲୋ ବି ଆଣିଥାଏ, ଯାହାଦ୍ୱାରା ସ୍କିନ୍ ସ୍ମୁଥ୍ ଲାଗେ ଆଉ ହେଲ୍ଦି ବି ଗୋଟେ ଲାଗେ। ଆଉ ସ୍କିନ୍ ଆମର ଭିଟାମିନ୍ ଇଟା ନା ସୋଲାର ରେଡ଼ିଏଣ୍ଟଠୁ ଆମ ପ୍ରୋଟେକ୍ଟ କରେ ସ୍କିନ୍କୁ। ତ ଏମିତି ଆମେ, ମୁଁ ଯେତିକି ବି ଷ୍ଟେପ୍ ଜାଣିଛି ମସାଜର, ତ ମୁଁ ମସାଜ କରିଦେବି 10-15 ମିନିଟ୍। ଦେନ୍ ଆମେ ଥଣ୍ଡା ପାଣିରେ ୱାଶ୍ କରିଦେବା। ଦେନ୍ ଆମେ ଲାଷ୍ଟ ଷ୍ଟେପ୍କୁ ଯିବା, ଯେଉଁଟା ହେଉଛି ଆମର ଫେସ୍ ପ୍ୟାକ୍। ତ ମସାଜ କରିକି ଆମେ ଧୋଇଦେବା। ତ ଚାଲନ୍ତୁ, ତ ଏଇଟା ହେଉଛି ଫେସିଆଲର ଲାଷ୍ଟ ଷ୍ଟେପ୍, ଯେଉଁଟା ହେଉଛି ଫେସ୍ ପ୍ୟାକ୍। ଆଉ ଫେସ୍ ପ୍ୟାକ୍ ବନାଇବା ପାଇଁ ଏଇ ବୋଲ୍ରେ ଯେଉଁ ମୁଁ ଆଲୋଭେରା ଜେଲ୍ ବନେଇଥିଲି, ତା ଦେହରେ ଯେତିକି ବି ବଳିଛି, ତା ଦେହରେ ମୁଁ ଅଳ୍ପ ହଳଦୀ ମିଶାଇଦେଲି। ଆପଣମାନେ ଚାହିଁଲେ ଯେତିକି ଅଳ୍ପ ହିଁ ମିଶାଇବେ, ନହେଲେ ବେଶୀ ଷ୍ଟେନ୍ ହେଇଯିବ ଫେସ୍ରେ। ତ ଏବେ ହେଲା ଆମର ଲାଷ୍ଟ ଷ୍ଟେପ୍, ଫାଇଭ୍ ଷ୍ଟେପ୍ଟା, ଯେଉଁଟା ହେଲା ଫେସ୍ ପ୍ୟାକ୍। ଆଉ ଆମର ଏଇଠି ଫେସ୍ ପ୍ୟାକ୍ ବନିଯାଇଛି ଆଲୋଭେରା ଆଉ ହଳଦୀ ମିଶାଇକି। ତ ଏବେ ଆମେ ଫେସ୍ରେ ଆପ୍ଲାଏ କରିଦେବା। ଭଲସେ ଆପ୍ଲାଏ କରିସାରିଲା ପରେ ଆଟଲିଷ୍ଟ 10ରୁ 15 ମିନିଟ୍ ରଖିଦେବେ। ବେକ ବି ଛାଡ଼ିବେନି। ମୁଁ କୌଣସି ସ୍କିନ୍ କେୟାର୍ ହେଉ କି ଫେସିଆଲ୍ ହେଉ, ବେକ ବି ଛାଡ଼େନି। ତ ଆପ୍ଲାଏ କରିକି 10ରୁ 15 ମିନିଟ୍ ରଖିଦେବା। ଆଉ ହଁ, ଖାଲି ଲଗେଇଦେଲେ ବି ହେବନି, ଆପଣଙ୍କୁ ସଫିସିଏଣ୍ଟ ପାଣି ବି ପିଇବାର ଅଛି, ତା ସହିତ ଭଲ ହେଲ୍ଦି ଡାଏଟ୍ ନେବାର ଅଛି। ମୁଁ ତ ଟାଇମିଂ ପାଇଁ ହେଲ୍ଦି ଡାଏଟ୍ ନେଇପାରୁନି, କିନ୍ତୁ ଧୀରେ ଧୀରେ ସେଇ ଅଭ୍ୟାସଟା ପକାଉଛି। ଆପଣ ତ ଏବେ ଆମେ ଫେସ୍ଟା ଧୋଇ ହଳଦୀ ହଳଦୀ ଷ୍ଟେନ୍ ବାଇ। ତ ଆପଣମାନେ ଦେଖିଲେ ମୁଁ ଆଲୋଭେରାରେ କେମିତି ଫେସିଆଲ୍ କଲି। ଆଉ look at my face, glow କରୁଛି ନା? ହଁ, ଓକେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ସବୁ ପଚାରୁଥିଲେ, ଜୁଲି କ'ଣ ଲଗାଉଛୁ, କ'ଣ ଲଗାଉଛୁ, ଆଜି ସେମାନେ ଜାଣିଗଲେ ମୋ ସିକ୍ରେଟ୍। ତ ମୁଁ ପାର୍ଲରରେ ଯାଇକି କେବେ ଫେସିଆଲ୍ କରେନି, କାହିଁକିନା ମୋ ସ୍କିନ୍ ଯେହେତୁ କହିଛି ସେନ୍ସିଟିଭ୍, ସେଇଥିପାଇଁ ମୁଁ ପାର୍ଲରରେ ଫେସିଆଲ୍ କରେନି। ଘରେ କେତେବେଳେ କେମିତି କରିଦିଏ। ଏମିତି ଆହୁରି କେତେଟା ବି ଫେସିଆଲ୍ ଅଛି, ଯେଉଁଟାକି ଘରୋଇ କିଚେନ୍ରୁ ଆଣିକି ମୁଁ କରିଦିଏ ସବୁ। ତ ୟେସ୍, ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe to my channel. Till then, tata.